ଆମ ପ୍ରାନ୍ତ ସମିତିର ନାମ କ'ଣ? ଶିକ୍ଷା ବିକାଶ ସମିତି ଓଡ଼ିଶା। ଆମ ପ୍ରାନ୍ତ କାର୍ଯ୍ୟାଳୟ କେଉଁ ସହରରେ ଅବସ୍ଥିତ? ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା। ପ୍ରାନ୍ତ ନିରୀକ୍ଷକଙ୍କ ନାମ କ'ଣ? ଶ୍ରୀମାନ ପ୍ରସନ୍ନ କୁମାର ବିଶ୍ୱାଳ। ପ୍ରାନ୍ତ ସଭାପତିଙ୍କ ନାମ କ'ଣ? ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମହାନ୍ତି। ପ୍ରାନ୍ତ ସମ୍ପାଦକଙ୍କ ନାମ କ'ଣ? ଶ୍ରୀଯୁକ୍ତ ସରୋଜ କୁମାର ହାତୀ। ଆମ ପ୍ରାନ୍ତ ସଂଗଠନ ମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀମାନ ତାରକ ଦାସ ସରକାର। ପ୍ରାନ୍ତ ପରୀକ୍ଷା ସଂଯୋଜକଙ୍କ ନାମ କ'ଣ? ଶ୍ରୀଯୁକ୍ତ ମନୋଜ ଦାସ। ଆମ ପ୍ରାନ୍ତକୁ କେତୋଟି ସମ୍ଭାଗରେ ବିଭକ୍ତ କରାଯାଇଛି? 9ଟି। ଆମ ଆର୍ନା କଳାକାର ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ କମେଣ୍ଟ କରନ୍ତୁ।